ନମସ୍କାର, ମୁଁ ତପୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି 5ଟି ଶିକ୍ଷା ଦେବି, ଯାହାକୁ ମନେ ରଖିଲେ ଆପଣ ଜୀବନରେ କେବେ ଠକିବେ ନାହିଁ। ଚାଲନ୍ତୁ ଶୁଣିବା କ'ଣ ସେଇ ନୀତି ଶିକ୍ଷା। ପ୍ରଥମ ନୀତି ଶିକ୍ଷାଟି ହେଲା, ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। କାହିଁକିନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକଙ୍କ ଅଭାବ ନାହିଁ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କାହା କଥାକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଦ୍ୱିତୀୟ ନୀତି ଶିକ୍ଷାଟି ହେଲା, ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟା ଯାକ ଆମ ପାଇଁ ଭଲ ହୋଇଥାଏ। କାରଣ ସମ୍ମାନ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ ଆଉ ଅପମାନ ଆମକୁ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ତେଣୁ ସମ୍ମାନ ମିଳିଲେ କି ଅପମାନ ମିଳିଲେ କୌଣସି ଫରକ ପଡ଼ିବା କଥା ନୁହେଁ। ତୃତୀୟ ନୀତି ଶିକ୍ଷାଟି ହେଲା, ଦୁନିଆରେ ଯାହା ଚାହୁଁଛ ତାହା ଦିନେ ନିଶ୍ଚିତ ପାଇବ। କେବଳ ତୁମକୁ ସତ୍ ବାଟରେ ରହିବାକୁ ହେବ ଆଉ କାହାର କ୍ଷତି ନ କରି ଆଗେଇ ଯିବାକୁ ପଡ଼ିବ। ଏବଂ ଚତୁର୍ଥ ନୀତି ଶିକ୍ଷାଟି ହେଲା, ଚତୁର୍ଥ ନୀତି ଶିକ୍ଷାଟି ଶୁଣିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ଟିକେ କରିଦିଅନ୍ତୁ। ଚତୁର୍ଥ ନୀତି ଶିକ୍ଷାଟି ହେଲା, ଲୋକେ କହନ୍ତି କହିବା ଲୋକଠୁ ସହିବା ଲୋକଟି ବଡ଼। ଲୋକେ କହନ୍ତି ଯେ କହିବା ଲୋକଟି ଲୋକଠାରୁ ସହିବା ଲୋକଟି ବଡ଼, କିନ୍ତୁ ମୁଁ ଏଥିରେ ସମ୍ମତ ନୁହେଁ। କାରଣ ଧୈର୍ଯ୍ୟର ବି ଗୋଟେ ସୀମା ଥାଏ। କାରଣ ଧୈର୍ଯ୍ୟର ବି ଗୋଟେ ସୀମା ଥାଏ। ଆପଣ ଯେତେ ସହି ଚାଲିଥିବେ, ଲୋକମାନେ ଆପଣଙ୍କୁ ସେତେ ଅଧିକ ଆଘାତ ଦେଇ ଚାଲିଥିବେ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ସହିବାର ଅଛି, ତାପରେ ସହିବାର ନାହିଁ। ବୁଝିପାରିଲେ ନା? ପଞ୍ଚମ ନୀତି ଶିକ୍ଷାଟି ହେଲା, ପୃଥିବୀରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ, କାଲି କେତେ ଥିଲା, ଆଜି କେତେ ବଢ଼ିଛି। ଆଉ ଉପରେ ବସିଥିବା ଈଶ୍ୱର ହସୁଥାନ୍ତି ଯେ ଆଉ ମଣିଷର ଆୟୁଷ କେତେ ଅଛି ଗଣୁଥାନ୍ତି। କାଲି କେତେ ଥିଲା, ଆଜି ଆଉ କେତେ ଦିନ ବାକି ରହିଲା। ତେଣୁ ଲୋଭରୁ ଦୂରେଇ ରୁହନ୍ତୁ, ସମାଜର ଭଲ କାମ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।